ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ଭିଡିଓରେ ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଆପଣଙ୍କର ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କ'ଣ କ'ଣ ଭେକେନ୍ସି ଅଛି, କେଉଁମାନେ ଏଥିରେ ଆବେଦନ କରିପାରିବେ, କିପରି ଆବେଦନ କରିବେ, ତା ଛଡ଼ା ଅନ୍ୟାନ୍ୟ କିଛି ଜବ୍ର ଇମ୍ପୋର୍ଟାଣ୍ଟ ଅପଡେଟ୍ ମୁଁ ଆପଣଙ୍କୁ ଏହି ଭିଡିଓରେ ପ୍ରୋଭାଇଡ୍ କରିବି। ଫ୍ରେଣ୍ଡସ୍, ସବୁ ଭିଡିଓର ଲିଙ୍କ୍ ବା ସବୁ ଯେଉଁ ମୁଁ ଆପଣଙ୍କୁ ଜବ୍ ଗୁଡ଼ିକ କହିବି ସବୁ ଜବ୍ର ଲିଙ୍କ୍ ଆପଣମାନେ ଭିଡିଓ ଡେସ୍କ୍ରିପ୍ସନ୍ରେ ପାଇଯିବେ। ଏବଂ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯେଉଁ ବେଲ୍ ଆଇକନକୁ ଦବେଇ ନାହାନ୍ତି ତ ବେଲ୍ ଆଇକନକୁ ମଧ୍ୟ ଦବେଇ ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ମୁଁ କିଛି ନୂଆ ନୂଆ ଜବ୍ର ଅପଡେଟ୍ ଆପଣମାନଙ୍କୁ ପ୍ରୋଭାଇଡ୍ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ହିଁ ନୋଟିଫିକେସନ୍ ଯିବ। ତ ଫ୍ରେଣ୍ଡସ୍, ସିଧାସଳଖ ଭାବେ ଚାଲନ୍ତୁ ମୋ ଲାପଟପ୍ ସ୍କ୍ରିନ୍କୁ, ସେଠି ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଯେଉଁ ଜବ୍ ଗୁଡ଼ିକ ଆସିଛି ସେ ଜବ୍ରେ ଆପଣମାନେ କିପରି ଆବେଦନ କରିବେ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେଉଁ ଆପଣଙ୍କର ଓଏସ୍ଏସ୍ସିର ଯେଉଁ ସିଜିଏଲ୍ ରହିଛି ତା ଆପଣଙ୍କର ଅଲରେଡି ଷ୍ଟାର୍ଟ ହେଇଯାଇଛି। ଯେମିତି ଦେଖନ୍ତୁ କେଉଁ କେଉଁ ପଦବୀ ପାଇଁ ଆସିଥିଲା ନା, ଅଡିଟର ପାଇଁ 239, ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍ସ ପାଇଁ ଆପଣଙ୍କର 4 ପୋଷ୍ଟ, ସବ୍ ଡିଭିଜନାଲ ଫାଇନାନ୍ସିଆଲ ସର୍ଭିସ ଆଣ୍ଡ ସେଭିଂ ଅଫିସର ପାଇଁ 12 ପୋଷ୍ଟ, ୱେଲଫେୟାର ଏକ୍ସଟେନ୍ସନ ଅଫିସର ବା ଡବ୍ଲ୍ୟୁଓ ପାଇଁ 55 ପୋଷ୍ଟ, ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ ପାଇଁ 38 ପୋଷ୍ଟ, ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ ଅଫିସର ପାଇଁ 4 ପୋଷ୍ଟ, ଜୁନିୟର ଏକାଉଣ୍ଟ ପାଇଁ 143 ପୋଷ୍ଟ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆଉ କ'ଣ ପଦବୀ ଆପଣଙ୍କର ଏଠି ଏଡ୍ ହେଇଛି, ଏବଂ ଫ୍ରେଣ୍ଡସ୍ ଆଗାମୀ ଦିନରେ ଏଇ ଯେଉଁ ପଦବୀ ଏଡ୍ ହେଇଛି କେବେ ଏହାର ଏକ୍ଜାମ୍ ହେବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଫ୍ରେଣ୍ଡସ୍, ଯେଉଁ ପିଲାମାନେ ସିଜିଏଲ୍ଇ ପାଇଁ ପ୍ରିପେୟାର ହେଉଛନ୍ତି ଫ୍ରେଣ୍ଡସ୍, ତ ସେମାନେ କିପରି ଏଇ ଜବ୍ ପାଇବେ କିପାଇଁ ନା। ଫ୍ରେଣ୍ଡ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ସିଜିଏଲ୍ଇ ରହୁଛି, ଯେହେତୁ ଇଲେକ୍ସନ୍ ଆଗାମୀ ଦିନରେ ଆସିଛି ସେଥିପାଇଁ ଫ୍ରେଣ୍ଡସ୍ ଆପଣଙ୍କର ଏଇ ପୋଷ୍ଟ ଗୁଡ଼ିକ ଏଡ୍ ହେଇଛି। ହୁଏତ ଆଗାମୀ ଦିନରେ ଆପଣଙ୍କର ଏଗୁଡ଼ିକ ମାନେ 2024 ଆପଣଙ୍କର ନ ଆସିପାରେ, ସେଥିପାଇଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଏ ବର୍ଷ ଭଲ ଭାବରେ ପଢ଼ାପଢ଼ି କରିବା ପାଇଁ ପଡ଼ିବ। ତ ଆପଣମାନେ କେଉଁଠୁ କ'ଣ ପଢ଼ିବେ, କିପରି କ'ଣ ପ୍ରିପେୟାର ହେବେ, ସବୁ ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ପ୍ରଥମେ ଆପଣମାନେ ଦେଖିଦିଅନ୍ତୁ ଯେ କ'ଣ କ'ଣ ଭେକେନ୍ସି ଆପଣଙ୍କର ବର୍ତ୍ତମାନ ସମୟରେ ରହିଥିଲା, କେଉଁ ପଦବୀ ପାଇଁ କେତେ କ'ଣ ଭେକେନ୍ସି ରହିଥିଲା, ତାପରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କହିବି ଯେ କ'ଣ କ'ଣ ଏହା ସହିତ ଏଡ୍ ହେଇଛି। ଟୋଟାଲ ଯଦି ଫ୍ରେଣ୍ଡସ୍ ମୁଁ କହିବି 576, ଏବଂ ଏହାର ଆବେଦନ ଫ୍ରେଣ୍ଡସ୍ ଅଲରେଡି ଷ୍ଟାର୍ଟ ହେଇଯାଇଛି, 14 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଏଠି ଆବେଦନ ଚାଲିବ। ଏବଂ ଫ୍ରେଣ୍ଡସ୍ ଆବେଦନ କରିବା ପାଇଁ ମଧ୍ୟ ଏଠି ଆପଣଙ୍କୁ ଗୋଟିଏ ଟଙ୍କା ଦେବା ପାଇଁ ପଡ଼ିବନି, ସମ୍ପୂର୍ଣ୍ଣ ମାଗଣାରେ ଆପଣ ଆବେଦନ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ମୁଁ କହୁଛି ଯେ ନୋଟିସ୍, ନୂଆ ନୋଟିସ୍ ଆସିଛି, ସେ ନୋଟିସ୍ରେ ମୁଁ ଆପଣଙ୍କୁ କହିବି ଯେ କ'ଣ କ'ଣ ନୂଆ ନୂଆ ପଦବୀ ଆପଣଙ୍କର ଏଠି ଏଡ୍ ହେଇଛି। ଯେଉଁ ନୋଟିସ୍ଟି ଆପଣଙ୍କର ଆସିଛି, ନୋଟିସ୍ଟି ଆପଣଙ୍କର କେବେ ଆସିଛି ଆପଣମାନେ ଦେଖିପାରୁଥିବେ, 9/11/2023 ଆପଣଙ୍କର ଆସିଛି। କେଉଁଠୁ ଆସିଛି ନା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ ଆପଣଙ୍କର ଏଇଟା ଆସିଛି। କ'ଣ ଆସି ଦେଖନ୍ତୁ, ଆଡ଼ଭର୍ଟାଇଜ୍ ଫର୍ ଦ କମ୍ବାଇନ୍ ଗ୍ରାଜୁଏସନ୍ ଲେବୁଲ୍ ରିକ୍ରୁଟମେଣ୍ଟ, ଯେଉଁଟାକି ଏକ୍ଜାମିନେସନ୍ 2023 ଫର୍ ଦ ରିକ୍ରୁଟମେଣ୍ଟ ଅଫ୍ ଗ୍ରୁପ୍ ବି ଆଣ୍ଡ ଗ୍ରୁପ୍ ସି ପୋଷ୍ଟ ଅଫ୍ ଷ୍ଟେଟ୍ ଆଣ୍ଡ କ୍ୟାଡର୍ ପୋଷ୍ଟ ସର୍ଭିସ୍ ଇନ୍ ଡିଫରେଣ୍ଟ ଅଫିସେସ୍ ଅଣ୍ଡର ଦ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କର ଆପଣମାନେ ପୂର୍ବରୁ ଯଦି ଆପଣମାନେ ଦେଖିଥିବେ, ଆପଣମାନେ ଜାଣିଥିବେ ଯେ ଟୋଟାଲ ଆପଣଙ୍କର କେତୋଟି ଥିଲା ନା, 576 ଟୋଟାଲ ଆପଣଙ୍କର ବିଭିନ୍ନ ପଦବୀ ପାଇଁ ଆପଣଙ୍କର ଏଇଟା ଆସିଥିଲା। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯଦି ମୁଁ କହିବି କିଛି ପଦବୀ ମାନେ, ଯେମିତିକି ଆପଣଙ୍କର ଦେଖନ୍ତୁ ଗ୍ରାମ ପଞ୍ଚାୟତ ତା ସହିତ ଯୋଡ଼ି ହେଇଛି, ଯେମିତି କହିବି ଗ୍ରାମ ପଞ୍ଚାୟତ ବା PDO ଯଦି ମୁଁ କହିବି, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, ଟୋଟାଲ 50 ଭେକେନ୍ସି ଏଠି ଆପଣଙ୍କର ଏଡ୍ ହେଇଛି, ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କର ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ ଆସିବ। ତେଣୁ ଫ୍ରେଣ୍ଡ, ଯଦି ଆପଣ ଏହି ଜବ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି ବା ଆପଣ ଯଦି ପଞ୍ଚାୟତରାଜ ଜବ୍ରେ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ରୂପରେ ଆପଣ CGLEରେ ଆବେଦନ କରନ୍ତୁ। ଆବେଦନ ଫ୍ରେଣ୍ଡସ୍ ଆଉ କିଛି ଦିନ ପରେ ଆପଣଙ୍କର ଶେଷ ହୋଇଯିବ, ମାନେ 14 ବେଳକୁ ଆପଣଙ୍କର ଶେଷ ହୋଇଯିବ, ତେଣୁ ତା ପୂର୍ବରୁ ଆପଣମାନେ ଆବେଦନ କରିଦିଅନ୍ତୁ। ଯେମିତି ମୁଁ କହିଲି, ଆପଣଙ୍କର କିଛି ପୋଷ୍ଟ ଆପଣଙ୍କର ଏଡ୍ ହେଇଛି, କେଉଁ କେଉଁ ପୋଷ୍ଟ ଏଡ୍ ହେଇଛି ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି ଯେଉଁ କମେଣ୍ଟ ସେକ୍ସନ୍ରେ ବା ଆମର ଯେଉଁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ମୁଁ ଟୋଟାଲ ଆପଣଙ୍କୁ ନୋଟିସ୍ଟି ପ୍ରୋଭାଇଡ୍ କରିଦେବି, ସେଠି ଆପଣ ଦେଖିପାରିବେ ଯେ କ'ଣ କ'ଣ ଆପଣଙ୍କର ଅପଡେଟ୍ ହେଇଛି ବା କ'ଣ କ'ଣ ନୂଆ ପୋଷ୍ଟ ଆପଣଙ୍କର ଆସିଛି। କିନ୍ତୁ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ହେଲା ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ପାଇଁ ଆପଣଙ୍କର ଏଇଟା ଆସିଛି। ବହୁତ ପିଲାମାନଙ୍କ ମନରେ ଡାଉଟ୍ ହେଉଛି, ସାର୍ ବୟସ କେତେ କ'ଣ ଥିଲା ଆମେ ଆବେଦନ କରିପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ବୟସ 21-38 ବର୍ଷ ମଧ୍ୟରେ ରହିଛି, ତାହେଲେ ଆପଣମାନେ ଏହି ଜବ୍ ପାଇଁ ଏଲିଜିବଲ୍ ଅଟନ୍ତି ବା ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଆବେଦନ ପାଇଁ ଯେମିତି ମୁଁ ପ୍ରଥମରୁ କହିଲି, ଗୋଟିଏ ଟଙ୍କା ଦେବା ପାଇଁ ପଡ଼ିବନି, ସିଲାବସ୍ ଆପଣଙ୍କର କ'ଣ କ'ଣ ରହିବ ତାହା ଇମ୍ପୋର୍ଟାଣ୍ଟ, ବୁକ୍ କେଉଁଠୁ ପାଇବେ ତାହା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ। ତେଣୁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓର ଶେଷରେ ଯେଉଁ ମୁଁ ଆପଣଙ୍କୁ କହିବି ବୁକ୍ ପାଇବାର ଲିଙ୍କ୍, ଆପଣ ସେଠୁ ଯାଇକି ମଧ୍ୟ ବୁକ୍କୁ ପରଚେଜ୍ କରିପାରିବେ ଯେ ଆପଣ କେମିତି କ'ଣ କରିବେ। ତା ଛଡ଼ା ଫ୍ରେଣ୍ଡ ଦେଖନ୍ତୁ, ଏହାର ଏକ୍ଜାମ୍ ମେ ବି ଆପଣଙ୍କର ଯେହେତୁ ନଭେମ୍ବର ସରୁଛି, ଡିସେମ୍ବର ନହେଲେ ଜାନୁଆରୀରେ ଆପଣଙ୍କର ଏକ୍ଜାମ୍ ଏହାର ହେଇପାରେ। ଯେଉଁ ପିଲାମାନେ ଆବେଦନ କରିନାହାନ୍ତି, ମାଗଣାରେ ଆବେଦନ ହେଉଛି, ଜଲ୍ଦି ଯାଆନ୍ତୁ। ଏବଂ ଏଇ ଯେଉଁ ଜବ୍ ରହିଛି, ଯେଉଁ CGLE ଜବ୍ ରହିଛି, ଆପଣମାନେ ଏହି ଜବ୍ରେ ଆବେଦନ କରିଦିଅନ୍ତୁ। ଯେଉଁ ପିଲାମାନେ ଏତେ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ନିଶ୍ଚୟ ରୂପରେ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଯେ ଆପଣମାନେ ପ୍ରିପେୟାର କେମିତି କରିବେ ବା ଏହାର ମେଟେରିଆଲ କେଉଁଠୁ। ଏଠି ଯେଉଁ ଆମର ୱେବସାଇଟ୍ ରହିଛି, ଆପଣମାନେ ଏହି ୱେବସାଇଟ୍କୁ ଆସି ପାଇଯିବେ। ମୋର ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କୁହେ ଯେ ଆପଣମାନେ କେମିତି କ'ଣ ବୁକ୍ ଡାଉନଲୋଡ଼୍ କରିବେ। ଏଠି ଆପଣ ଫ୍ରେଣ୍ଡ ବହୁତ ସାରା ଫ୍ରି ପ୍ରଡକ୍ଟ ଓ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ ଏବଂ
ଏବଂ ସବୁଠୁ ବଡ଼ କଥା ହେଲା ଦିୱାଲୀ ପାଇଁ ଆପଣଙ୍କର ଅଫର୍ ଚାଲିଛି। ଅଫର୍ କେତେବେଳେ ସରିଯିବ ତାହା ମୁଁ ନିଜେ ବି ଜାଣିନି। ଆପଣଙ୍କର ଦିୱାଲୀ ପାଇଁ ଅଫର୍ ଚାଲିଛି, ହୁଏତ ଦିନେ ଦୁଇ ଦିନ ଆଜି କାଲି ଭିତରେ ସରିଯାଇପାରେ। ଆପଣ ଦିୱାଲୀର ଯେଉଁ କୁପନ୍ କୋଡ଼୍ ଅଛି ଦିୱାଲୀ 10, ତାକୁ ଆପଣ ୟୁଜ୍ କରିକି ମଧ୍ୟ ଏଠି ଆପଣ ଦେଖିବେ ତଳେ ଲେଖାଯାଇଛି ଦିୱାଲୀ 10, ଆପଣମାନେ ଦେଖିଥିବେ ଏଠି ଆପଣ ୟୁଜ୍ କରିକି ମଧ୍ୟ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଦିୱାଲୀ 10 ଏଇ କୁପନ୍ କୋଡ଼୍କୁ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଆପଣଙ୍କର ବର୍ତ୍ତମାନ ସମୟରେ ଯେତିକି ମାନେ ପୂର୍ବରୁ ଦାମ୍ ଥିଲା 69 ଆପଣ ଲକ୍ଷ୍ୟ କରିପାରିବେ, ବର୍ତ୍ତମାନ ତାହାକୁ 61 ହେଇଯାଇଛି। ମାନେ ସବୁ ବୁକ୍ରେ ଆପଣଙ୍କର 10% ବର୍ତ୍ତମାନ ଅଫ୍ ଚାଲିଛି। ତେଣୁ ଫ୍ରେଣ୍ଡସ୍ ନିଶ୍ଚୟ ରୂପରେ ଆପଣ ଏହାକୁ ନିଅନ୍ତୁ। ତାପରେ ଦେଖନ୍ତୁ ଆପଣମାନେ ବୁକ୍ କେମିତି ପାଇବେ, ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ରହିଛି OSSC CGLE ଏ କମ୍ପାରିଜନ୍ ଗାଇଡ଼୍ ଫର୍ ଲାଷ୍ଟ ଦେଖିବେ ଫ୍ରେଣ୍ଡସ୍, ଏ କମ୍ପାରିଜନ୍ ଗାଇଡ଼୍ ଫର୍ ଓଡ଼ିଶା CGLE CGLEରେ ଫ୍ରେଣ୍ଡସ୍ ଯେତିକି ଏକ୍ଜାମ୍ରେ ଯାହା ବି ଆପଣଙ୍କର ରହିଛି, ଯାହା ବି ଆପଣଙ୍କର ସିଲାବସ୍ ରହିଛି, ସବୁକିଛି ଆପଣମାନେ ଏଠି ପାଇପାରିବେ। ଯାହା ବି ଆପଣଙ୍କର ରହିଛି ଏଠି ଆପଣମାନେ ସବୁକିଛି ପାଇପାରିବେ। ମୁଁ ଏହା ଆପଣମାନଙ୍କୁ ପ୍ରୋଭାଇଡ଼୍ କରିଦେଇଛି, OSSC CGLE ଆପଣଙ୍କୁ ପ୍ରୋଭାଇଡ଼୍ କରିଦେଇଛି। ଆପଣ ସିମ୍ପଲି ଏ ଟୁ କାର୍ଡ଼ କରିକି, ଯେମିତି ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ କରିବେ, ଏ ଟୁ କାର୍ଡ଼ କରିକି ତାପରେ ଏଠି ଆପଣ ନିଜର ପେମେଣ୍ଟ ଡିଟେଲ୍ସ ଦେଇକି ତାପରେ ମେକ୍ ପେମେଣ୍ଟ। ଆପଣ ପ୍ରଥମେ କୁପନ୍ କୋଡ଼୍ ୟୁଜ୍ କରନ୍ତୁ, ଯଦି ଆପଣ କୁପନ୍ କୋଡ଼୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଏଠି କୁପନ୍ କୋଡ଼୍ ୟୁଜ୍ କରିତେ ହିଁ ଆପଣଙ୍କର 69 ଏଠି ଡିସ୍କାଉଣ୍ଟ ହୋଇଯିବ। ତେଣୁ ଆପଣ ଏମିତି କରିକି ମଧ୍ୟ ଏଠି ଆପଣ କରିପାରିବେ, ଯାହା ବି ଆପଣଙ୍କର ଅଛି ଆପଣ ଏଠୁ ବୁକ୍ ପର୍ଚେଜ୍ କରିପାରିବେ। ତେଣୁ ଫ୍ରେଣ୍ଡ ଯେଉଁ ପିଲାମାନେ ବୁକ୍ ପର୍ଚେଜ୍ କରିବା ପାଇଁ ଚାହୁଁଛନ୍ତି, ଫ୍ରେଣ୍ଡ ନିଶ୍ଚୟ ରୂପରେ ଆପଣ ଆସନ୍ତୁ, ବୁକ୍ ପର୍ଚେଜ୍ କରନ୍ତୁ। କି ପାଇଁ ନା ସବୁଗୁଡ଼ିକ ବୁକ୍ ଯେଉଁ ରହିଛି, ଯାହା ବି ମୁଁ ଆପଣଙ୍କୁ ବୁକ୍ ଦେଇଛି, ସବୁକିଛି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଫ୍ରେଣ୍ଡ ନିଶ୍ଚୟ ରୂପରେ ଆପଣମାନେ ଏଇ ବୁକ୍ଗୁଡ଼ିକୁ ନିଶ୍ଚୟ ରୂପରେ ପର୍ଚେଜ୍ କରନ୍ତୁ। ଏବଂ ଫ୍ରେଣ୍ଡସ୍ ଏ ବୁକ୍ ସହିତ ମୁଁ ଆପଣଙ୍କୁ ବହୁତ ସାରା ଫ୍ରି ମେଟେରିଆଲ୍ ମଧ୍ୟ ପ୍ରୋଭାଇଡ଼୍ କରୁଛି, ଯେମିତିକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, CGLEର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବହୁତ ସାରା ମୁଁ ଆପଣଙ୍କୁ ପ୍ରୋଭାଇଡ଼୍ କରୁଛି। ତେଣୁ ଆପଣ ଜମା ବି ମିସ୍ କରନ୍ତୁନି, ଯାହା ବି ଆପଣଙ୍କୁ ଅପଡ଼େଟ୍ ମିଳୁଛି ସବୁକିଛି ଆପଣମାନେ ଦେଖିଦିଅନ୍ତୁ। ତେଣୁ ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ଛଡ଼ା ଯେମିତି ମୁଁ କହିଲି, ଯଦି ଆପଣ ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଜଏନ୍ ହୋଇଯାଆନ୍ତୁ। ଯେଉଁ ଡିଟେଲ୍ସ ନୋଟିଫିକେସନ୍ କେବଳ ଆପଣ ଟେଲିଗ୍ରାମ୍ ଗ୍ରୁପ୍ରେ ହିଁ ପାଇପାରିବେ। ତା'ଠୁ ବଡ଼ କଥା, ଦୁଇ ଦିନ ମଧ୍ୟରେ ହୁଏତ ଆଜି ଏବଂ କାଲି କେବଳ ଦିୱାଲୀ ପାଇଁ ହିଁ ଅଫର୍ ଅଛି। ଯଦି ଆପଣ ବୁକ୍ କିଣିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଫ୍ରେଣ୍ଡସ୍ ବୁକ୍ କିଣିଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।